ଆଜ୍ଞା ଏଟା ଘଟଣା କେନ ଆଜ୍ଞା ଆଉ ଆପଣଙ୍କର ଏ ଯେନ୍ ଗାଁର ଯେନ୍ ଗାୟିକାଟା ଆମର କୀର୍ତ୍ତନ ଗାୟିକାଟା ପଲେଇ ଯାଇଛେ ସ୍ୱର ନାଇଁ ମିଲବାର ବେଲେ କେନ୍କେ ପଲେଇଛନ୍ ନିକି ଜନା ନ ପଡ଼ବାର କେନ ଅଛେ କାଣା କରୁଛେ ଜନା ନ ପଡ଼ବାର କେନ୍କେ ଗଲା ଯେବେ ନେଇ ଜାନି ପାରବାର କି ତାର ତାହେଲେ ସ୍ୱାମୀଟା ତାହେଲେ କେନ ପିଟା ମାରା କରେ ମତ ପିସି ପିଟା ମରା ବି କରେ ଝିଅଟା ତାହେଲେ ଭଲ ଥିଲା ଭଲ ଥିଲା ଆମ ଦିନ ତ ଜନା ନ ପଡ଼ୁଥାଏ କିଛି ଆଉ ତାହେଲେ ସେ ଦିଟା ଝିଅ ବି ଥାଇକିରି ସେ ଗୋଟେ ପିଲା ସାଙ୍ଗେ ଯେନ୍ ପଲାବାରଟା ବୋଲୁନ୍ ତାହେଲେ ହେଟା ପ୍ରମାଣ ନାଇଁ ପାଇବାର ପ୍ରମାଣ ନାଇଁ ପାଇବାର ସବୁ ସବୁ ଆଡେ ଚର୍ଚ୍ଚା ଚାଲିଛେ ସାରା ଓଡ଼ିଶା ଚର୍ଚ୍ଚା ଚାଲିଛେ ଦେଖୁନ୍ ତ ଆଜ୍ଞା କେଡେ ତୁ ଭାଇରାଲ ହେଇଗଲା ଗୋଟେ ଭୁଲ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରେ ସବୁ ଭାବୁଛନ୍ ଗୀତାଞ୍ଜଳି ଦାସ କି ବଢିଆ ପୁରା ନାମି ଦାମି ହେବାରଟା ବହୁତ ଭଲ କଳାକାରଟେ ଆଜ୍ଞା ବହୁତ ବଢିଆ କଲା ରା ପୁରା ନାମି ଦାମି ପୁରା ଘାଏ ଅବସ୍ଥା ନା ହଉ ବେଲେ ହେଟା କାଣା ହେଲା କେନ ଅଛେ ପ୍ରମାଣ ନାଇଁ ମିଲବାର ତାର ମାନେ ଆଜ୍ଞା ଆଜ୍ଞା ଓ ହାଁ ୟୁଟ୍ୟୁବର ଗୁଟେ କେ ସନ୍ଦେହ କରୁଛନ୍ ଆଜ୍ଞା ଆଜ୍ଞା ୟୁଟ୍ୟୁବର ବେଲେ ରେଶମ ରେ ରହୁଥିଲା ଆଜ୍ଞା ଭଡ଼ା ଭଡ଼ା ଘରେ ୱେଷ୍ଟ ବେଙ୍ଗଲର ଅଛି ତାର ନାଁ ଗୌତମ ବିଶ୍ୱାସ ଗୌରବ ଗୌରବ ବିଶ୍ୱାସ ଗୌତମ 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 ବିଶ୍ୱାସ ବିଶ୍ୱାସ ହଁ ବେଲେ ସେଟାକେ ସନ୍ଦେହ କରି କରି ୟୁଟ୍ୟୁବ ମାନେ ବି ଦେଇନେଲେ ନ ଆଜ୍ଞା ଫଟୋ ବି ଯେନ୍ତା ଛାଡି ନେଲେ ନ ଏଇଟା ବଡ ମହାନ ତାନେ କଳାକାର ଟେ ଗୀତାଞ୍ଜଳି ଦାସ କେନ୍ତା ଦିଦିଟା ଝିଅ କି ଛାଡିକି ଜୁଆନ ଜୁଆନ ହେଲେ ଝିଅ ମାନେ କେନ୍ତା ପଲାଲି ଆଜ୍ଞା ମହାନ ମସୁଲ କଥା କିଏ ବିଶ୍ୱାସ ତାର ମାନେ କରିନି ପାରବାର ଆମେ ଗୋଟେ ଭିଡିଓରେ ଆମେ ଦେଖୁଥିଲା ତାର ମା କହୁଥିଲା ମୋର ଝି ବିହା ହେଲା ଦିନ ମାନେ କେବେ ଶାନ୍ତିରେ ରହିନି ପାରି ବୋଲତେ ଯେ ହେଟା ହେଟା ବୋଲବ ବୋଲେ ଝଗଡା ଝଗୁଡି ପ୍ରାୟ ଆସି ଏନ୍ତା ଘର ମାନକେ ଯେ ଟିକେ ଟର୍ଚର ଟିକେ କରୁଥିଲା ଏଟା ଭିତରେ କଥା କହିନୁ ଆଜ୍ଞା ମଦ ପାନ ପିଇକରି ଟର୍ଚର ଟିକେ କରୁଥିଲା ଆଜ୍ଞା ତାର ମନେ ମନେ ଟିକେ ରଖୁଥିଲା ଆଜ୍ଞା ହଁ ବେଲେ ଯଦି ବି ପଲେଇ ଥାଇ ପାରେ ବେଲେ ଅସହ୍ୟ ଅସହ୍ୟ ହେଇଯାଇଥିବା ତାର ମାନେ ତ ସେ ଜିତେନ୍ଦ୍ର ଦାସ ଗାୟକର ତ ପୁଲିସ ରେ କେତେ ତାନେ ଏଫଆଇଆର କରିଥିଲା ମୋର ସ୍ୱାମୀ ତାନେ ମତେ ତାନେ ଟର୍ଚର କରୁଛେ ମୋର ଝିଅ ଦିଟା ଅଛନ୍ ଆମେ ଅଲଗା ଭିନି ହବୁ କାଣା ବି ପଲଥିତା ବୋଲଥିତା ବେଲେ ତାର ଦୋଷ କଟି ଯାଇଥିଲା ଯେହେତୁ ତାନେ ତାକେ ପିଟା ମାରା କରି କଲା ବେଲେ ତାନେ ଗୋଟେ ପିଲା ସାଙ୍ଗେ ପଲାଲା କେନ୍ତା ସେଟା ଗୋଟେ ତାର ଭୁଲ ପଏଣ୍ଟ ରହୁଛି ନା ଆଜ୍ଞା ନା ହଁ ତ ଭୁଲ ହେବାଟା ଭୁଲ ପଏଣ୍ଟ ହେ ଛୁଆ ମାନେ ଥାଇକରି ପରିବାର ଛାଡିକରି ପଲାବାଟା ଭୁଲ ପଏଣ୍ଟ ହେ ଆଜ୍ଞା ଆକ୍ସନ ନିଆ ଯାଇ ପାରିଥିତା ବି ହଁ ସ୍ୱାମୀ ନାଁ ରେ ଆକ୍ସନ ନେଇ ମତେ ମୋର ସ୍ୱାମୀ ମତେ ଆକ୍ସନ ମାନେ ଟର୍ଚର କରୁଛେ ଆମେ ଦିଟା ମୋର ଝିଅ ଅଛନ୍ ମୁଇଁ କେନ୍ତା କରି ଚଲମି ଆଜ୍ଞା ବୋଲି କାଇନ କେ ଆଇନ କେ ତାନେ ଜବାବ ମାଗିଥିତା ତାନେ ଦେଢ଼ ବର୍ଷ ଭିତରେ